ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଗୀତ ମୋ ଶାଶୁ ଗାଇବେ। ସେଇଟା ହଉଛି ଦିଅ ମଙ୍ଗନ ଗୀତ। ମାନେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ତାକୁ ଗନ୍ଧୁଶଣ ଗୀତ ବି କୁହନ୍ତି। ତ ଆଜି ମୋ ଶାଶୁ ସେଇ ଗୀତଟା ଗାଇକି ଶୁଣେଇବେ। ତ ଚାଲନ୍ତୁ ଆଜି ଆମ ଶାଶୁଙ୍କର ଗୋଟେ ଦିଅ ମଙ୍ଗନ ଗୀତ ଗୋଟେ ଶୁଣିବା, ଯୋଉଟା କି ଝିଅ ବାଢୁଅ ପାଣିରେ ଯେତେବେଳେ ଗାଧେଇ ହୁଏ ସେତେବେଳେ ସେଇ ଗୀତଟା ଗାଇଯାଏ। ତ ଆସନ୍ତୁ ଶୁଣିବା। ହଳଦୀ ଗଣ୍ଠି ଘୋରିଲି ଚନ୍ଦନ, ଆମ ଘରେ ଖେଳୁଛନ୍ତି ଯଶୋଦା ନନ୍ଦନ। ଚାରି ଘୁଣ୍ଟି ଦଉଡ଼ି ଗୋ ମଗେ ମଗ୍ନି ଚିର, ରାମଚନ୍ଦ୍ର ବିବାହେ ବେ ବିରିମୁଗ ଚୁର। ବିରିମୁଗ ଚୁରା ଚୁରି ଦଶରଥ ଘରେ, ଦଶରଥ ଘରେ ମାଖ ଦଶ ଅଠିଆ। ସାଇ ପଡୁ ଶୁଣି ହସେ ଖଣ୍ଡି ଖଣ୍ଡି ଗୁଆ, ସର୍ବଗୋପାଳୁଣି ହସେ ସିନ୍ଦର ପରୁଆ। ବାପା ତାଙ୍କ ବେହେରା ଗୋ ବେରିବେ ଗୁଆ, ମା ତାଙ୍କ ପାଟରାଣୀ କନ୍ଦା ସାଡେ ଠିଆ। ଭାଇ ତାଙ୍କ ବଳରାମ ଗାଉଥିବେ ଗୀତ, ଭଉଣୀ ତାଙ୍କ ସୁଭଦ୍ରା ତେଜୁଥିବେ ସେ ଦୀପ। ଭାଉଜ ତାଙ୍କ ରାଧାକାନ୍ତ ବାଢୁଥିବେ ଭାତ, କି ମାଡ ମାଲ ସନ୍ଧି ପୋଲା ମହଲ କଡି। ପୋଲା ମହଲ କଡି ସନ୍ଧି ମଙ୍ଗୁ ନାହିଁ ଝିଅ, ସେତା ଗଣ୍ଠି ରୂପା ତାଡ ବେଗେ ଆଣି ଦିଅ। ସେତା ଗଣ୍ଠି ରୂପା ତାଡ ମଙ୍ଗୁ ନାହିଁ ଝିଅ, ଝିଅ ନ ମଙ୍ଗିଲେ ସନ୍ଧି ଅନ୍ୟ ଘରେ ଦିଅ। ଅନ୍ୟ ଘରେ ଦେବୁ ନାହିଁ ତୁମରି ଘରେ ଦେବୁ, ଛଣ ବିଡା ଧରିବା ପୋ ଝିଅ ସରମ୍ପିଲେ। ଝିଅ ସରମ୍ପୁ ଭୂଇଁ ପଡେ ଲୁହ, ପାଞ୍ଚ ପୁତ୍ରେ ଦେଇଅଛି ଦଇତା ନାମେ ଝିଅ। ମୋ ଦଇତା ଗୋ ଗାଧେଇ ଯିବ ବାରି ଘର ବାଟେ, ମୋ ଦଇତା ଗୋ ମାସ କଳେଇବ ଦୁଆରେ ନ ଦେବ କାତି। ମୋ ଦଇତା ଗୋ ସ୍ୱାଦ ରାନ୍ଧୁଣି ଜନେକର ଝିଅ, ଜନେକ ବୋଲି ଡଗର ପେଶିଲେ। ଧନୁ ଭାଙ୍ଗି ସୀତା ବିବାହ କରିବା ବୋଇଲେ, ଉଞ୍ଚୁ ଉଞ୍ଚୁ ଲଙ୍କା ଗଛ ତାର ମଞ୍ଜି ପିତା, ଦୂରୁ ଦେଶୁ ଆସିବର ତା ମୁଣ୍ଡେ ସିନ୍ଦୁର ଚିତା। ହାତୀ ଦେବି ଛତୀ ଦେବି ଝିଅ ଦେବି କ୍ଷମା, ରାଇଜରୁ ଅଧେ ଦେବି ଦୋଷ କର କ୍ଷମା। ଆଣ ଆଣ ସୁଭଦ୍ରାଙ୍କୁ ରଥରେ ବସାଇ, ପାନ ଗୁଆ ଭାଙ୍ଗି ଦେବା ଆଞ୍ଜୁଳି ପୁରାଇ। ବାଟ ପିନ୍ଧି ପାଟକି ଗୋ ପୁରାଣ ଦେଲେ, କାନ୍ଦି କାନ୍ଦି ସୀତାର ଗୋ ପାଟ ତିନ୍ତି ଗଲା। ଥାଳି ଅନ୍ନ ଖାଇ ସୀତା ପାଇଥିଲି ତୋତେ, ଯିବାର କାଳକୁ ସୀତା ନ କହିଲୁ ମତେ। ଆମ୍ବ ଗଳି ଗଳି ସୀତା ଲେମ୍ବୁ ଯେ ଗହଳି, ଝିଅ ଥିଲା ଯାଗ ସୀତା ବଡ ଯେ ଗହଳି। ଝିଅ ପଳେଇ ଗଲେ ପଡିବ ବୋବାଳି, ଉଡିଗଲା ଗେଣ୍ଡମାଳିଆ ପଡିଗଲା ଛାଇ। ଯାହାର ଯେମା କାନ୍ଦେ ମୋର ବାପ ଭାଇ, ବାପା ବୋଲେ ଝିଅ ମୋର 12 ବରଷର, ମା ବୋଲେ ଝିଅ ମୋର କୁଡ଼କୁ ସୁନ୍ଦର। ଭାଇ ବୋଲେ ଭଉଣୀ ମୋର ପାଖେ ପୁକା ଥାଉ, ଭାଉଜ ଚଣ୍ଡାଳୁଣୀ ଗଲେ ଦୂର ଦେଶ ଯାଉ। ଦୂର ଦେଶ ଯାଇ ନାରୀ କି ସୁଖ ପାଇଲ, ରତ୍ନ ପଲଙ୍କରେ ବସି ମତେ ଜୁରୁଥିଲ। ଆମ ବାରି ଆଡେ ବାପା ନାଲି ନାଲି ଖଡା, ସହି ନ ପାରିଲି ବାପା ସାଉଦଙ୍କ ଜଡା। ସାଉଦଙ୍କ ଜଡା ଗୋଟି ଅଗ୍ନିର ଦାସ, ଛତା ବାଡି ଧରି ବାପା ବେକେ ଡାକି ଆସ। 6 ମାସ ରଖିବ ନା 9 ମାସ ରଖିବ, ଗୁଣ୍ଡିଚା ବାହୁଡା ଦିନ ଆଣି ଛାଡି ଦେବ। ବାପ ଘର ତୁରାଣୀ କି ଝିଅର ଲୋ ଆଶା, ସେ ତୁରାଣୀ ଯେ ଛିଣ୍ଡାଇବ ପଡିବ ନିଶାସ। ଯଦି ଆପଣଙ୍କୁ ତାହେଲେ ଭଲ ଲାଗୁଥାଏ ତାହେଲେ ଆପଣ ନିଶ୍ଚୟ ଗୋଟେ ଲାଇକ୍ ଟେ ଆଉ ସବସ୍କ୍ରାଇବ ନିଶ୍ଚୟ କରିଦେବେ।